ଏବେ ହ୍ୟୁମାନ ସାଗରଙ୍କ ଅଡୁଆ ବଢିଲା। ଥାନାରେ ଘରୋଇ ହିଂସା ଅଭିଯୋଗ ଆଣିଲେ ପତ୍ନୀ। ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ପାଇଁ କହିଲେ ଡିସିପି। ଆସନ୍ତାକାଲି ଥାନାରେ ହାଜର ହେବାକୁ ପୋଲିସର ଡକରା। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ଖୋଦ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଗତକାଲି ଡିସିପି ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ କରିଥିଲେ ଶ୍ରେୟା। ଏନେଇ ଆଜି ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପତ୍ନୀ ଶ୍ରେୟା। ଏନେଇ କଟକ ଡିସିପି କହିଛନ୍ତି ହ୍ୟୁମାନଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ରହିଛି। ଉଭୟ ପତି ପତ୍ନୀଙ୍କୁ ଆସନ୍ତାକାଲି ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଯାଇଛୁ। ମହିଳା ଥାନା ତା'ର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନ୍ସେଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ। ଯେ ରିଟିନ୍ କମ୍ପ୍ଲେନ୍ ଦେଲେ ବି ତା'ର ପ୍ରୋସିଜିଓର ଅଛି, ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା ଯେମିତି ଆମର କାଉନ୍ସେଲିଂ ହୁଏ ଏସବୁ ମାମଲାରେ ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ। ଉଭୟଙ୍କୁ ମହିଳା ଥାନା ମଧ୍ୟମ ସେଣ୍ଟରରେ ହାଜର ହେବାକୁ ନୋଟିସ ହୋଇଛି। ଦୁହେଁ ମଧ୍ୟମ ସେଣ୍ଟରରେ ପହଞ୍ଚିବା ପରେ ପ୍ରଥମେ ଉଭୟଙ୍କୁ ଅଲଗା ଅଲଗା କରି କାଉନ୍ସେଲିଂ କରାଯିବ। ଉଭୟଙ୍କ କଥା ଶୁଣିବା ପରେ ପୁଣି ଦୁହିଁଙ୍କୁ ସାମ୍ନାସାମ୍ନି କାଉନ୍ସେଲିଂ କରାଯିବ। ଆମେ ଫାର୍ଷ୍ଟ ତ ଇଣ୍ଡିଭିଜୁଆଲ କାଉନ୍ସେଲିଂ ଆମର ଯେଉଁ ପ୍ରୋସେସ୍ ଅଛି ଉକ୍ତ ସର୍ଭାଇଭର ବା ଉକ୍ତ ମହିଳାଙ୍କଠୁ ତାଙ୍କର ଜିନିଷ ଆଗ ଇଣ୍ଡିଭିଜୁଆଲ କାଉନ୍ସେଲିଂ କରିବୁ। ଜଏଣ୍ଟ କାଉନ୍ସେଲିଂ ପାଇଁ ତ ଆମେ ତାଙ୍କ ହଜବେଣ୍ଡକୁ ଡାକିଛୁ, ସେ ପ୍ରେଜେଣ୍ଟ ରହିବେ ବୋଲି ମୁଁ ଭାବୁଛି। ଆଉ କୋପରେଟ୍ କରିବେ ନିଶ୍ଚିନ୍ତ, କାରଣ ଆମେ ତ ପ୍ରଥମତଃ ମାଧ୍ୟମର ପ୍ରଚେଷ୍ଟା ସବୁବେଳେ ରହିଛି ଯେ ଗୋଟେ ରିଲେସନ୍ ଆଉ ଗୋଟେ ଘର ବଞ୍ଚିଯାଉ ବୋଲି। ତେଣୁ ଆମେ ଚେଷ୍ଟା, ତାପରେ ଆମେ ଜଏଣ୍ଟ କାଉନ୍ସେଲିଂ ବି କରିପାରୁ। ଜଏଣ୍ଟ କାଉନ୍ସେଲିଂ ପରେ ଗ୍ରୁପ୍ କାଉନ୍ସେଲିଂ ବି ଯଦି ଦରକାର ପଡ଼େ, ଯଦି ତାଙ୍କ ଭିତରେ ସର୍ଟ ଆଉଟ୍ ହେଇଯାଉଛି କରିବୁ। ଯଦି ଗ୍ରୁପ୍ କାଉନ୍ସେଲିଂ ବି ଦରକାର ପଡ଼େ ଉଭୟଙ୍କ ପରିବାର ପକ୍ଷକୁ ବି ମଧ୍ୟ ଡକାଯାଇକି ବସିବୁ, ଡିସିସନ୍ ନିଆହେବ। ଗତ କିଛି ମାସ ହେବ ହ୍ୟୁମାନ ପତ୍ନୀଙ୍କୁ ଅବହେଳା କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପ ଘରେ ରହୁଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।